ସେ ପୋଲିସ ଷ୍ଟେସନରେ ଯେଉଁ ଭଳିଆ ବର୍ବର ଅତ୍ୟାଚାର କରାଯାଇଛି, ଯେଉଁ ଦେଶ ପାଇଁ ଯେଉଁମାନେ ଜୀବନ ଦେଉଛନ୍ତି, ଦେଶକୁ ଜଗିଛନ୍ତି, ଡିଫେନ୍ସ ପର୍ସନ୍, ଗୋଟେ ମେଜର ପରିବାରକୁ ଯେଉଁ ଭଳିଆ କରାଯାଇଛି, ଅତି ମାନେ ସିରିୟସ୍ ଘଟଣା। ଆକୁ ଏଡ଼େଇ ଦେଲେ ହେବନି, ସସ୍ପେଣ୍ଡ କଲେ ହେବନି, ସାଂଘାତିକ ପନିସମେଣ୍ଟ ଦେବା ଦରକାର, ଡିସମିସ୍ କରିବା ଦରକାର, ଆରେଷ୍ଟ ହେବା ଦରକାର। ଏଭଳିଆ ଘଟଣା ଯେମିତି ଆଉ ପୁନରାୟ କେବେ ନ ଘଟିବ କୌଣସି ପୋଲିସ ଷ୍ଟେସନରେ। ଆମେ ସମସ୍ତେ ମର୍ମାହତ, ପୁଲିସ ଡିପାର୍ଟମେଣ୍ଟ ମର୍ମାହତ, ଓଡ଼ିଶା ନିନ୍ଦିତ। ଭାରତବର୍ଷରେ ଏଭଳିଆ ଘଟଣା କେବେ କେଉଁଠି ଘଟିନି। ଆର୍ମି ପର୍ସନ ମାନଙ୍କ ପାଇଁ, ଯେ ଦେଶ ସେବା କରୁଛନ୍ତି, ଯେ ଦେଶକୁ ଜଗିକି ଅଛନ୍ତି, ଶୀତ କାକର ବର୍ଷାରେ ବରଫରେ ଆମ ଜୀବନକୁ ବଞ୍ଚେଇକି ରଖିଛନ୍ତି, ତାଙ୍କ ପ୍ରତି ଏଭଳିଆ ବ୍ୟବହାର କରିବା ଅତି ଯାହାକୁ କୁହାଯାଏ ଦାରୁଣ ଦୁଃଖ। ଫାଶୀରେ ତ ଉଠିଯାଇଛି, ଫାଶୀ ନଥାଇ କ'ଣ ଆରେଷ୍ଟ କରି ଡିସମିସ୍ କରି ଜେଲ୍ ପଠେଇଦେଲେ ଦଣ୍ଡ ନୁହଁ? ଏଗୁଡ଼ା କାମ ନୁହଁ। ସସ୍ପେଣ୍ଡ ଗୁଡ଼ା ମାନେ ପ୍ରମୋସନ୍ ତାଙ୍କର, ସସ୍ପେଣ୍ଡ ମାନେ ବିଶ୍ରାମ ନେବେ, ସେ ତାଙ୍କ ପ୍ରାପ୍ୟ ପାଇବେ, ଖାଲି ଗୋଟେ ନାଁ ସସ୍ପେଣ୍ଡ। ସେ ବିଷୟରେ ମୁଁ ଯିବାକୁ ଚାହୁଁନି। ଏ ହେ ଏ ହେ, ଏଗୁଡ଼ା ଦାରୁଣ ଦୁଃଖ, ଏଗୁଡ଼ା ଶୁଣିବାକୁ ଭଲ ଲାଗୁନି। ଏଗୁଡ଼ାକ ଆମ ଜାତି କ'ଣ ଶିଖିବେ? ଆମ ଯୁବ ସମାଜ କ'ଣ ଶିଖିବେ? ଆମ ଯୁବତୀମାନେ କ'ଣ ଶିଖିବେ? ମା ଭଉଣୀମାନେ କ'ଣ ଶିଖିବେ? ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ କ'ଣ ଶିଖିବେ? ଯଦି ପୋଲିସ ଷ୍ଟେସନରେ ଏଇ ଷ୍ଟୋରି ଗୁଡ଼ାକ ଯଦି ଶୁଣିଲେ ଅତି କଦର୍ଯ୍ୟ ଲାଗୁଛି। ତୁରନ୍ତ ତାଙ୍କୁ ଡିସମିସ୍ କରି ଜେଲକୁ ପଠାଇ ଦିଆଯାଉ, ତାହେଲେ ଆମେ ଜାଣିବା ଆର୍ମିମାନଙ୍କ ପ୍ରତି ଆମ ପୋଲିସ ଭାଇମାନଙ୍କର, ଆମ ଦେଶବାସୀଙ୍କର, ଆମ ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କର ସହାନୁଭୂତି ଅଛି। ଦ୍ୱିତୀୟ, ଆପଣ ଦେଖିବେ 100 ଦିନରେ ମୁଖ୍ୟମନ୍ତ୍ରୀ ଖାଲି ବିବୃତ୍ତି, ଖାଲି ପୁରୀରେ, ଭୁବନେଶ୍ୱରରେ, ପ୍ରତି ପେଜରେ, ପ୍ରତି ମୁହଁରେ ଇଏ କହୁଥିଲେ ନବୀନ ପଟ୍ଟନାୟକ ଫଟୋ ଗୁଡ଼ାକ ସବୁ ପେପରରେ ବାହାରୁଛି, ଚାରିଆଡ଼େ ମରା ହେଉଛି। ହେ ମୋହନ ମାଝୀ, ଆଏ ତେମେ କ'ଣ ହେ? ଆଏ ତେମେ କ'ଣ ହେ? ଯୋଉଠି ଦେଖିବ ତମ ମୁହଁ, ଯୋଉ ପେପରକୁ ବନେଇଲେ ତମ ମୁହଁ, ଯୋଉ ଛକକୁ ଅନେଇଲେ ତମେ ମୁହଁ। ନା ସୁଭଦ୍ରା, କାହିଁକି ଆମ ଜଗନ୍ନାଥ ଭଉଣୀକି ବଦନାମ କରୁଛ? ଭଉଣୀମାନଙ୍କୁ ବଦନାମ କରୁଛ, ଭଉଣୀମାନଙ୍କୁ ଉପହାସ କରୁଛ। ଟଙ୍କା 5000 ଦେବ ବର୍ଷକୁ, ଦିନକୁ 27 ଟଙ୍କା ପଡ଼ୁଛି। କ'ଣ କରି ସେ 27 ଟଙ୍କାରେ କାକରା ଖାଇବେ, ବରା ଖାଇବେ, ପକୋଡ଼ି ଖାଇବେ, ଚା ପିଇବେ? ଚା କପ୍ର ଦାମ 10 ଟଙ୍କା। ଛି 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 ଛି, ଏଭଳିଆ ଶସ୍ତା କରନି ହେ ମୋହନ ମାଝୀ। ମୁଁ ଭାବିଲି ତମେ ଆଦିବାସୀ କୂଳରୁ ଆଇଛ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ଆଏ ତେମେ ତ ମୁଁ ଦେଖୁଛି ଯେମିତି ଜମ୍ପ କଲାଣି। ଏ ମୋଦି ନବୀନ କ'ଣ ଜମ୍ପ କରୁଥିଲା? ପାଣ୍ଡିଆନ ନା କ'ଣ ତମେ କହୁଥିଲ? ଏ ମୋଦି କ'ଣ ଜମ୍ପ କରୁଥିଲ? ତମେ ତ ଖାଲି ଡେଇଁକି ଡେଇଁକି ଯାଉଛ। ସଫଳ? ଆଏ ତମେ ଯୋଉ ଚାରିଟା ପ୍ରଥମ ଯୋଜନା, ଚାରିଟା ଗେଟ୍ ଖୋଲିଲ ଜଗନ୍ନାଥଙ୍କର, ଆରେ ଖୋଲିଛ, କହିଲେ ଆହାର ବନ୍ଦ କରିଦ, ବନ୍ଦ କରିଦେଲ। କାଳିଆ ଯୋଜନା ବନ୍ଦ କରିଦେଲ, ଖାଲି କଲର ଚେଞ୍ଜ। ଲକ୍ଷ୍ମୀ ବସ ବନ୍ଦ କରିଦେଲ। କି ଯୋଜନା କରିଛ? ଉପହାସ କରୁଛ ଓଡ଼ିଶାବାସୀଙ୍କି। ଯୋଉଠି ଯୋଉଠି ଦେଖାଯାଉଛି ପୋଷ୍ଟର ବ୍ୟାନର ସବୁ ମରା ହେଇଛି, ମୋହନ ମାଝୀଙ୍କ ଉପରେ ଭଗବାନ ରହିଲା ପରିକା ମୋଦିଙ୍କର ଫଟୋ ମରା ହେଇଛି। ଆଏ ମୋଦିର ଆଶୀର୍ବାଦ ସିଏ ୟାଙ୍କର କ'ଣ ଅଛି? ଇଏ ନିଜେ ବି କ'ଣ ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡାର୍ଡର ଲୋକ? ନରେନ୍ଦ୍ର ମୋଦି ତାଙ୍କୁ ବସେଇଛନ୍ତି ରବର ଷ୍ଟାମ୍ପ କରି। ସମସ୍ତ ମୁଖ୍ୟମନ୍ତ୍ରୀ ମାନ ଆଦାନୀ ପାଖେ ମୁଁ ଚାକିରି କରିଛି, ନରେନ୍ଦ୍ର ମୋଦି କହୁଛି। ଗୋପାଳପୁର ଦେଇଦିଅ, କ୍ୟାବିନେଟ୍ ଡାକି ଦେଇଦିଅ, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦିଅ। କାଲି ଗୋଟେ ଗୁଜୁରାଟିକି ଦେଇଦେଲେଣି ଓମ୍ଫେଡ଼, ଓଡ଼ିଶା ଲୋକ ନାହିଁ। ଇଏ ଖାଲି କହୁଥିଲେ ତାମିଲି, ଏଇଟା ଖାଲି ଗୁଜୁରାଟି। ଓଡ଼ିଶାରେ ଯେତେ କଣ୍ଟ୍ରାକ୍ଟର ଏଇନା ଗୁଜୁରାଟି। ସେ ତାମିଲିକି ଦେଇ ଦେଇ ଗଲେ, ଇଏ ଗୁଜୁରାଟିକି ଦେଇ ଦେଇ ଗଲେ। ୟାର ଜବାବ ଜନସାଧାରଣ ଦେବେ। ବାଡ଼ି ଆସୁଛି ରାହୁଲ ଗାନ୍ଧୀ, ତା ଜିଭ କ'ଣ କାଟିବ ବେ? ଓଡ଼ିଶା ମାଟିରେ ଯେଉଁ ସିଂ ତୁ କହିଛୁ, ତା ଜିଭ କାଟିବା ପାଇଁ ରାହୁଲ ଗାନ୍ଧୀର ଓଡ଼ିଶା ମାଟିରେ ଯଦି ଆସିବୁ, ତୋ ଗୋଡ଼ଠୁ ଖଣ୍ଡ ଖଣ୍ଡ କରିଦେବୁ ଆମେ, ଅପେକ୍ଷା କର। ଏ କିଛି ନାହିଁ କି ରଙ୍ଗ। ଏଇ ପ୍ରାଇମ୍ ମିନିଷ୍ଟର ଆଇଲେ, ସ୍କୁଲ ବନ୍ଦ କରିଦେଲେ, କଲେଜ ବନ୍ଦ କରିଦେଲେ, ଚାରିଆଡ଼େ କଲର୍ ବୋଳିଲେ, ଚାରିଆଡ଼େ ଲାଇଟ୍ ଲଗେଇଲେ, ଅଫିସ ବନ୍ଦ କରିଦେଲେ, ଚାରିଆଡ଼େ କରିଦେଲେ। ଏ ସେ ଯେମିତି ଗଲା ନବୀନ ପଟ୍ଟନାୟକ କରିଛି ଗାଢ଼କଣରେ ଆଦିବାସୀ ଘର, ଇଏ ସେଇ ଘରରେ ଯାଇକି ଟିକେ କ୍ଷୀରି ଖାଇଦେଲେ। କ୍ଷୀରି ନେଇଛନ୍ତି ଭୁବନେଶ୍ୱରରୁ, ଟିକେ ଖାଇଦେଇ ଫଟୋ ଦେଖେଇଦେଲେ, ଆଦିବାସୀ ଘରେ କ୍ଷୀରି ଖାଇଲେ। ଏ ଭୁବନେଶ୍ୱରରୁ ଯାଇଛି, ଏଇଠି ଯାଇଛି। ଛି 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 ଛି, ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ଓଡ଼ିଶାର ଯେଉଁ ଶାସନ, ଅଳ୍ପ ଦିନେ ଭୁଷୁଡ଼ି ପଡ଼ିବ। ସମୟକୁ ଅପେକ୍ଷା କର।